ଏ ଆମ ଦୀପୁ ଇଏ ହଉଛନ୍ତି ଆମ ଦୀପୁ ଆମ ଘରର ଆସିଷ୍ଟାଣ୍ଟ ମା ଖାଲି ତୋର ବୁଲୁଛୁ ବୋଲି ତୋର ଅଧିକା ରୋଗ ହଉଛି ବୁଝିଲୁ ନା ଆହୁରି କଣ୍ଟେ ନା ଭାଇ ବସିଛି ଆହୁରି କଣ୍ଟେ ନା ସ୍ତ୍ରୀ ଲୋକ ଆହୁରି କଣ୍ଟେ ନା ଦୀପେନ୍ଦ୍ର ପାଇଁ ଛତୁଆ କରାଣି ସେ ଛତୁଆ ଆମେ ବନେଇ ପାରିଲି ଏଦିନ ଏତେ ପରିଶ୍ରମ କରା ନା କଣ ଦୀପୁ କହୁନୁ ଛତୁଆ ପାଇଁ ଯେତେ ଆଇଟମ ଦରକାର ତୁ କହିଦେ ଆମେ ନେଇଦେ ନା କଣ ଆମର ସମସ୍ତ ବନେଇଦେ ଶୁଣୁ ଦୀପୁ ତୁ ଯେ କିଏ ଲାଗିଥାଏ ଛତୁଆ ବନେଇଗା ବନେଇ ବନେଇଗା ବନେଇଗା ପାଞ୍ଚ କିଲୋ ଖଣ୍ଡେ ଚୁଡା ନେଇ ଆସ ଆଉ କାଜୁ ଆଉ ଆଲମଣ୍ଡ ଆଉ ସୋଲା ଆଉ ଲୁଣ ଚିନି ଆଉ ଆଉ ଦୁଇ କିଲୋ ଛତୁଆ ସବୁ ନେଇ ଆସ ମୁଁ ବନେଇଦେବି ଛତୁଆ ହେଲା ଏମିତି କାହିଁକି ହେଲା ତମ ଛତୁଆଟା କୋଉଟା ସବୁ ଠିକ ଥିଲା ନା ସବୁ ଠିକ ଥିଲା ପ୍ରୋବ୍ଲେମ ହେଲା କୋଉଠି କଣ ହଁ ଗୋଟେ ପ୍ରୋବ୍ଲେମ ହେଲା ଆମେ ଯୋଉ ଚୁଡା ଟା ଆଣିଥିନୁ ସେ ଚୁଡାଟା ବହୁତ ଆମେ ଯୋଉବେଳେ ବାତିନୁ ତୁ ମାନେ ଗୁଣ୍ଡ ହେଇଗଲା ଆମେ ଟୋଟାଲି କଡ଼ାରେ ଗୁଣ୍ଡ ହେଇଗଲା ମତେ ଗୋଟେ କଥା କୁହ ଧରିଲାବେଳେ ଯଦି ଗୁଣ୍ଡ ହେଇଯାଉଥିଲା ତୁମେ ବାହାରେ କେତେ ସମୟ ରଖିଥିଲ ବାହାରେ କମ ସମୟ ରଖିଥିଲ ନା ସେଇପାଇଁ ତଥାପି କେତେ ସମୟ ବାହାରେ ତଥାପି ଦୁଇ ତିନି ଭଳିଆ ରହିଥିଲା ଠିକ ଅଛି ଛତୁଆଟା ବନେଇବୁ ବନେଇକି ଦେଖେଇବୁ ହେଲା ଠିକ ଅଛି ହଉ